Hello guys, this is the traditional vision and don't forget like, comment, share and subscribe. Thanks for watching. ଆଷାଢ଼ ମାସରେ ଦିନେ ମଣ୍ଡୁକୁର ଡଇ ପର୍ବତ ଶିଖରେ ବାପ ମରିର ଚରି ଏପରି ଲୋକଙ୍କୁ ବାପ କେହି ନାହିଁ ସରି ଆଜିଠାରୁ କଂସ ରାଜା ହେଲା ମୋ ଭଗାରୀ। ମାତା ସିନା ଜାଣିପାରେ ପୁଅର କାନ୍ଦଣା, ପିତା କି ଜାଣିବ ବାପ ପୁଅର ବେଦନା। ମାତା ସିନା ଜାଣିପାରେ ପୁଅ ଝିଅ ଦୁଃଖ, ବୈଦ ସିନା ଜାଣିପାରେ ହୃଦୟର ରୋଗ। ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ, ମାତା ସିନା ଜାଣିପାରେ ପୁଅର ବିକଳ। ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁଅର କାହାଣୀ। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନମ, କଂସ ଠାରୁ ଗୋପପୁର ଯିବେ ଭଗବାନ। साइड का ମଥୁରାକୁ ଆସି କୃଷ୍ଣ ମାମୁକୁ ନାସିବେ, ଉଗ୍ରେସନ ଶିରେ ଦେଖ ପାଟ ଯେ ବାନ୍ଧିବେ। କୃଷ୍ଣଙ୍କର କଥା କେହି କନରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶ୍ରୀକୃଷ୍ଣ କହିଲେ ମାତା ଶୁଣ ଗଜନନୀ, ତୋ ପାଦେ ପଡୁଛି ମାତା କର ମେଲାଣି। ଧନୁଯାତ୍ରା କଂସ ରାଜା ମାମୁ କରିଛନ୍ତି, ଶେଷ କାଶେ ଅପୁରକୁ ଫେସିଣ ଅଛନ୍ତି। ଚାରି ଦିନ ରହି ମାତା ଆସିବି ମୁଁ ଫେରି, ଏ କଥାକୁ ନ ବାଳିବୁ ଆଗ ଗର୍ବ ଧରି। ବସୁଧା ବହିଲେ ବାପ କହିଲୁ ରେ ସତ୍ୟ, ତତେ କି ମୁଁ ରୁଚି ଧନ ଖାଇବି ମୁଁ ଭାତ।